ପ୍ରସ୍ତୁତ ହେଉଛନ୍ତି ତିନି ରଥ। ଜୁଲାଇ ସାତରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଜୁଲାଇ ପନ୍ଦରରେ ବାହୁଡ଼ିବେ ମହାପ୍ରଭୁ। ସେଥିପାଇଁ ପୁରୀ ଶ୍ରୀନର ସମ୍ମୁଖ ରଥଖଳାରେ ଚାଲିଛି ତିନି ରଥର ନିର୍ମାଣ କାମ। 42 ତୁମ୍ବର ଗୋଲେଇ କାମ ସରିଥିବା ବେଳେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। କରତି ସେବକମାନେ ତୁମ୍ବର ଘେର କାଟି ତିନି ରଥ ବିଶ୍ୱକର୍ମାକୁ ଯୋଗାଇଛନ୍ତି। ସୂତା ବାଡ଼ିଆ ପରେ ତୁମ୍ବର ବଳକା ଅଂଶର ଠେକ ତୁଲିଆ ଦିଆ କାର୍ଯ୍ୟ କରାଯିବ। ମାପଚୁପ ହୋଇ ବିନ୍ଧ ଅନୁକୂଳ ହେବ। ପରେ ବିନ୍ଧରେ ଅର ଖଞ୍ଜାଯିବା ସହ ପହି ଯୋଡ଼ାଯାଇ ଚକ ତିଆରି ହେବ। ଗୋଟିଏ ତୁମ୍ବରେ ଚାରିଗୋଟି ପହି ଲାଗିବ। ବର୍ତ୍ତମାନ ଯେଉଁଟାକି ଭୋଇ ସେବକମାନେ ସକାଳୁ ଆଜି ବି ଯୋଗେଇ ଚାଲିଛନ୍ତି, ଯେଉଁଟାକି ମହାରାଣା ସେବକମାନଙ୍କୁ ସେମାନେ ସୂତା ବାଡ଼ିଆ କାର୍ଯ୍ୟ କରିଛନ୍ତି ଏବଂ ଠେକ କାଟିବା ପାଇଁକା ବି ଆମେ ମହାରାଣା ସେବକମାନଙ୍କୁ ଯୋଗେଇ ଦେଇଛୁ ତୁମ୍ବ ସବୁ। ସେମାନେ ବି ଠେକ କାଟୁଛନ୍ତି, ତାପରେ ଘେର କଟାଯିବ। କର୍ତ୍ତୀ ସେବକମାନେ କାଟି ସାରିବା ପରେ ସେମାନେ ଅନୁକୂଳ କରିବେ, ଯେଉଁଟାକି ତୁମ୍ବ ବିନ୍ଧ ଅନୁକୂଳ କରିବେ। ବିନ୍ଧ ଅନୁକୂଳ ହୋଇସାରିବା ପରେ ଯେଉଁଟାକି ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ପାଇଁକା ପ୍ରସ୍ତୁତି ହେବୁ, ଯେଉଁଟାକି ଜନ୍ତା ଗାଡ଼ ଆମେ ଖୋଳିବୁ। ଅକ୍ଷିତା ବାସୀ ଠାରୁ ଆମର ଯେଉଁ କାମ ଆରମ୍ଭ ହୋଇଥିଲା ତୁମ୍ବ କାର୍ଯ୍ୟ ଫାଷ୍ଟ, ସେ ଆମର 14ଟା ତୁମ୍ବ ଶେଷ ଆଜି 7 ଦିନ ଅକ୍ଷିତୃତୀୟାର। ଆଉ ପ୍ରଥମେ ଆମର ସୂତା ମରା ଅନୁକୂଳ ଆଜି ହୋଇଛି, ତାପରେ ଘେର କଟା ହେଉଛି। ଘେର କଟା ହେଇ ସାରିଲା ପରେ ବିନ୍ଧ ଅନୁକୂଳ ହେବ। ବିନ୍ଧ ଅନୁକୂଳ ଆସିନି, ଅନୁକୂଳ ଆସିଲା ପରେ ବିନ୍ଧ ଆମର ଆଜି ଆରମ୍ଭ ହେବ। ସେପଟେ ଦୋଳବେଦୀ କୋଣରେ ତିନୋଟି ଅସ୍ଥାୟୀ ଶାଳରେ ଓଝା ସେବକମାନେ ଅରକଣ୍ଟା ଓ ପନ୍ଦାରେ ନିର୍ମାଣ କରୁଛନ୍ତି। ଲୁହା ରଡ୍ କାଟି ଶାଳରେ ପକାଇ ଅରକଣ୍ଟା ନିର୍ମାଣ କରାଯାଉଛି। ଛକରେ ଲାଗିବ 16 ଅର ବା ସ୍ପୋକ୍, ଗୋଟିଏ ଛକ ପାଇଁ 32 ଅରକଣ୍ଟା। ତିନି ରଥର 42 ଛକ ପାଇଁ ମୋଟ 1344 ଅରକଣ୍ଟା ପ୍ରସ୍ତୁତ କରାଯାଉଛି। 5 ଇଞ୍ଚ ଲମ୍ବ 3 ସୂତା ଗୋଲେଇ ମାପର ଅରକଣ୍ଟା ପ୍ରସ୍ତୁତ କରାଯାଉଛି। ଅକ୍ଷିତୃତୀୟା ଦିନ ରଥ ବନ୍ଧନ କଲା ପରେ ଆମେ ତା'ପର ଦିନ ଶାଳ ବନ୍ଧା ଆରମ୍ଭ ହେଲା। ସାର ତା'ପର ଦିନ ପ୍ରଥମ ଦିନ ଛାଡ଼ି ତା'ପରେ ଆମର ନିଆଁ ଲାଗିଲା। ନିଆଁ ବର୍ତ୍ତମାନ ଆମେ ଅରକଣ୍ଟା ଅନୁକୂଳ ପାଇଁ ଦୁଇ ଚକର ସାରି ବର୍ତ୍ତମାନ ଆବଶ୍ୟକ ମୁତାବକ ପନ୍ଦରି ଚାଲିଛି। ଯେଉଁ ନାହକ ଚକ ଡେରା ହେବ ସେଥିପାଇଁ ଆମର ପନ୍ଦରି ବର୍ତ୍ତମାନ ତିନି ଶାଳରେ ପନ୍ଦରି ଚାଲିଛି। ଆମର 42 ତୁମ୍ବ ମାନେ ଚୌପଟ ହୋଇଯାଇଛି। ଆଜି ବର୍ତ୍ତମାନ ସୂତା ମରା ଚାଲିଛି ଏବଂ ବିନ୍ଧ କାର୍ଯ୍ୟ ଅନୁକୂଳ ମଧ୍ୟ ଆଜି କରାଯିବ। ଆଉ ଅବଶିଷ୍ଟ କାର୍ଯ୍ୟ ଠିକ୍ ମାର୍କେ ଆମର ଚାଲିଛି। ଯେଉଁ କାଠ ସବୁ ବର୍ତ୍ତମାନ ପଳାଇ ଆସିଲାଣି, ଆଉ ଯେଉଁ କାଠ ଆସିବା କଥା ଅପ କିଛି କାଠ ବାକି ଅଛି, ସେସବୁ କାଠ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁ ଚାଲିବ। ମହାପ୍ରଭୁଙ୍କ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥ ନିର୍ମାଣରେ ମୋଟ 90 ସେବକ ନିୟୋଜିତ ହୋଇଥିବା ବେଳେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।